ବେହେରା, ସଂଘସେବୀ, ଅନ୍ତର୍ଶାଖା ଶାଖା ସଂଘର ଏବଂ ଦୀର୍ଘ ଆମର ଏଇ ବାର୍ଷିକ ପ୍ରତିବର୍ଷ ପାଳନ କରାଯାଉଛି। ଏ ବର୍ଷ ଗୋଟେ ମହାସମାରୋହରେ ପାଳନ ହେଲା ଏବଂ ସମସ୍ତ ଆମର ନିକଟର ସମସ୍ତ ଭକ୍ତବୃନ୍ଦ ଏଥିରେ ଯୋଗଦାନ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଏହାର କେନ୍ଦ୍ର ପ୍ରତିନିଧି ଆମର ନରେଶ ପତି ଭାଇ ଯୋଗଦାନ କରିଥିଲେ। ସେ ତାର ମନ୍ତବ୍ୟ ମଧ୍ୟ ପ୍ରଦାନ କଲେ ଶିବଜ୍ଞାନର ଜୀବ ସେବା ଏବଂ ଆମର ଆଦର୍ଶ ଗୃହସ୍ଥ ଜୀବନଯାପନ, ଏ ହେଉଛି ମୂଳ ଉଦ୍ଦେଶ୍ୟ ଏବଂ ରାଧାକୃଷ୍ଣଙ୍କର ଲୀଳା ସମ୍ପର୍କରେ ସେ ଆଜିର ଆଲୋକପାତ କରିଥିଲେ। ସମସ୍ତ ଭକ୍ତ ତଥା ଦୂର ଦୂରାନ୍ତରୁ ଆସିଥିବା ଆମର ସ୍ଥାନୀୟ ଅଧିବାସୀ ଅଞ୍ଚଳର ଭକ୍ତବୃନ୍ଦ, ପ୍ରେମୀବୃନ୍ଦ ସମସ୍ତେ ଏହାକୁ ସାଦରେ ଗ୍ରହଣ କଲେ ଏବଂ ଆନନ୍ଦ ଉତ୍ସାହ ସହିତ ଏହା ଏବଂ ଆପଣଙ୍କ ମାଧ୍ୟମରେ ଏହାର ପ୍ରସାର ନିଶ୍ଚିତ ଭାବରେ ଠାକୁରଙ୍କ ଉଦ୍ଦେଶ୍ୟ। ଠାକୁର ମୂଳରୁ ତ ମନା କରିଛନ୍ତି, ମୋ ବିଷୟରେ ଯିଏ ନ ପଚାରେ କାହାକୁ କିଛି କହିବେ ନାହିଁ। କିନ୍ତୁ ଆପଣ ଯେଉଁ ଉଦ୍ଦେଶ୍ୟରେ ଆଜି ଆମମାନଙ୍କୁ ଏକତ୍ରିତ କରି ପଚାରିଛନ୍ତି, ତାହା ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ ଏବଂ ନିଶ୍ଚିତ ଭାବରେ ଏହା ଶେଷ କରି ଜୟ ଏବଂ ଆପଣମାନେ ଶେଷରେ ନିଶ୍ଚିତ ଭାବରେ ପ୍ରସାଦ ଗ୍ରହଣ କରିବେ। ଆଜି ବାର୍ଷିକ ଉତ୍ସବ ଯେମିତି ଅନ୍ୟ ଭାଇମାନେ, ଶାଖା ସଂଘର ଭାଇମାନେ ଉପସ୍ଥିତ। ଆଜି ଭାଇ ଆମ ଆଦର୍ଶ ଗୃହସ୍ଥ ଜୀବନ ଗଠନ କେମିତି ହେବ ତା ବିଷୟରେ ସବୁ ସମ୍ପୂର୍ଣ୍ଣ ଜୀବ ସେବା, ଲୋକ ସେବା, ତା ବିଷୟରେ ସବୁ ଆଲୋଚନା କରିଛନ୍ତି। ତେଣୁ ୟାକୁ ନେଇ ମନ ଭିତରେ କ'ଣ ଆସୁଛି ସେଇଆ ପ୍ରଶ୍ନ ଆସୁଛି। ସମସ୍ତଙ୍କ ଇଚ୍ଛାରେ ନୁହେଁ, ଯାହା ଆସୁଛି ସମସ୍ତଙ୍କ ଲାଗି। ତେଣୁ ଏଇଟା ଦେଇଛନ୍ତି କେମିତି ଗୃହସ୍ଥ ଜୀବନ ଗଠନ, ଠାକୁରଙ୍କୁ ନେଇନା ଗୃହାସନରେ ସେବା ପୂଜା ହେଇ କେମିତି ଆଦର୍ଶ ଗୃହସ୍ଥ ହିସାବରେ ଚଳିବାକୁ। କନ୍ଦରଶିଖା ଶାଖା, ମୁଁ ନରେଶ ଚନ୍ଦ୍ର ପତି, ସମ୍ପାଦକ, ନୀଳାଚଳ ଶାଶ୍ୱତ ସଂଘ ପୁରୀ। ଆଜି କନ୍ଦରସିଂହା ଶାଖା ସଂଘର 16ତମ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ଏଠି ବିଭିନ୍ନ ଶାଖା ସଂଘର, କନ୍ଦରସିଂହା ଶାଖା ସଂଘର ପାର୍ଶ୍ୱବର୍ତ୍ତୀ ପ୍ରାୟ 8 10ଟି ଶାଖା ସଂଘର ଭକ୍ତମାନେ ଏଠି ଉପସ୍ଥିତ ହୋଇଥିଲେ। ଏହି ବାର୍ଷିକ ଉତ୍ସବରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଯେଉଁ ଉଦ୍ଦେଶ୍ୟତ୍ରୟ, ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷାର ବିସ୍ତାର, ଶିବଜ୍ଞାନରେ ଜୀବସେବା ଏବଂ ୟାକୁ ରୂପାୟନ, ସଫଳ ରୂପାୟନ କରିବା ପାଇଁ ଆଦର୍ଶ ଗୃହସ୍ଥ ଜୀବନଯାପନ, ସଂଘଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟ ବିଷୟ ଆଲୋଚନା ହେଲା। ବିଶେଷତଃ ଠାକୁରଙ୍କୁ ନେଇକି ପ୍ରତ୍ୟେକ ଗୃହସ୍ଥ କେମିତି ତାଙ୍କ ଘରେ ଚଳିବେ, ତାଙ୍କ ସହିତ ଭାବପ୍ରୀତି ସମ୍ପର୍କ ସ୍ଥାପନ କରିକି ତାଙ୍କ ସହିତ କେମିତି ଚଳିବେ, ସେ ବିଷୟରେ ବିଶଦ ଆଲୋଚନା ହେଲା। ଏ ସ୍ଥାନର ସ୍ଥାନୀୟ ଲୋକମାନେ ମଧ୍ୟ, ଭଦ୍ରଲୋକମାନେ ଆସି ଯୋଗ ଦେଇଥିଲେ। ସେମାନେ ଏ ଆଲୋଚନାକୁ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରି ଉଚ୍ଛ୍ୱସିତ ଆନନ୍ଦ ପ୍ରକାଶ କରିଛନ୍ତି। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।